ରାଜ୍ୟପାଳ ଦାୟିତ୍ୱ ନେବା ଆଗରୁ ମହାପ୍ରଭୁଙ୍କ ନେଲେ ଆଶିଷ। ଆସନ୍ତାକାଲି ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। କହିଲେ ଓଡ଼ିଶାର ବିକାଶ ହେବ ପ୍ରାଥମିକତା। ଆସନ୍ତାକାଲି ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ ରଘୁବର ଦାସ। ଶପଥ ଗ୍ରହଣ ପୂର୍ବରୁ ସୋମବାର ସେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଟାଟାନଗରରୁ ପୁରୁଷୋତ୍ତମପୁର ଏକ୍ସପ୍ରେସରେ ଆସି ଭୋରରେ ପୁରୀରେ ପହଞ୍ଚିଥିଲେ ରଘୁବର ଦାସ। ପୂର୍ବାହ୍ନ 11ଟାରେ ସପରିବାର ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି ନୂଆ ରାଜ୍ୟପାଳ। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ବେଳେ ବ୍ୟାରିକେଡ୍ରେ ଥିବା ଭକ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଓଡ଼ିଶାର ବିକାଶ ଆମର ପ୍ରଥମ ପ୍ରାଥମିକତା ଓ ଗରିବଙ୍କ ପାଖରେ ସମସ୍ତ ସରକାରୀ ଯୋଜନା ପହଞ୍ଚାଇବା ଆମର ଲକ୍ଷ୍ୟ ରହିବ ବୋଲି କହିଛନ୍ତି ନୂଆ ରାଜ୍ୟପାଳ। कि जो उड़ीसा में गरीब है, जो किसान है, जो शोषित है, जो वंचित है, उसका जीवन स्तर ऊंचा उठे, सभी उड़ीसावासी देशवासियों को आशीष दे, उन पर कृपा दृष्टि बरसाए और हमारे देश के आदरणीय प्रधानमंत्री मोदी जी जिस प्रकार आध्यात्मिक केंद्रों का पुनरुद्धार कर रहे हैं, सनातन धर्म जो आदिकाल अनंत है आज पूरे विश्व में परचम लहरा रहे हैं, तो जय जगन्नाथ बाबा का परचम पूरे विश्व में लहराए, सबका कल्याण करे, यही आराधना मैंने की। आयुष पार्श्व दे महापुरुष जगन्नाथ को दर्शन जाते कि समय मंदिर भितर बहुत दुखर सह महाप्रभु को प्रार्थना करते ओडिशार केमती मंगल हम देशर केमती मंगल हम ता से प्रार्थना करते। ଆସନ୍ତାକାଲି ସକାଳେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପରେ ପୂର୍ବାହ୍ନ 11:45ରେ ରାଜଭବନରେ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବା କାର୍ଯ୍ୟସୂଚୀ ରହିଛି। ଏ ସମାରୋହରେ ତାଙ୍କର ପରିବାର ସଦସ୍ୟ, ଅନେକ ବରିଷ୍ଠ ନେତା ଏବଂ ରାଜ୍ୟ କ୍ୟାବିନେଟ୍ର ସଦସ୍ୟ ଯୋଗଦେବେ। ନୂଆ ରାଜ୍ୟପାଳଙ୍କୁ ପ୍ରୋଟୋକଲ୍ ଅନୁଯାୟୀ ଜେଡ୍ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯାଇଛି। ଜଣେ ସାଧାରଣ ପରିବାରରୁ ଆସିଥିବା ଜଣେ ବ୍ୟକ୍ତି ଏବଂ ସାଧାରଣ ଲୋକଙ୍କର ସେବା କରିବା, ସାଧାରଣ ଲୋକଙ୍କ ସେବା କରିବା ପାଇଁ ସେ ଗଭର୍ଣ୍ଣର ହୋଇଛନ୍ତି। ଗଭର୍ଣ୍ଣରଙ୍କ ପଦବୀ ଗୋଟେ ପଦବୀ ନୁହେଁ, ଦାୟିତ୍ୱ। ସେ ଦାୟିତ୍ୱକୁ ସେ ନିର୍ବାହ କରିବ ଆଉ 24 ଘଣ୍ଟା ଗରିବ ଲୋକଙ୍କର ସେବାରେ ଲାଗିବେ, ଯେଉଁ କଥା କହିଛନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ। ଅନୁଭବୀ ରାଜନେତା, ଶାସନ ବ୍ୟବସ୍ଥାରେ, ରାଜ୍ୟ ଶାସନ ବ୍ୟବସ୍ଥାରେ ତାଙ୍କ ଦୀର୍ଘ ଦିନର ଅନୁଭୂତି ଅଛି। ତେଣୁ କେନ୍ଦ୍ର ରାଜ୍ୟ ସମ୍ପର୍କକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ରାଜ୍ୟ ଶାସନ ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ଗଠନମୂଳକ ସହଯୋଗ ଦେବେ ଏବଂ ସାମ୍ବିଧାନିକ କର୍ତ୍ତବ୍ୟ ନିଭେଇବେ, ଏ ଆଶା ନିଶ୍ଚିତ ଭାବରେ ଆମେ କରିବୁ। ଅକ୍ଟୋବର 18ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରଘୁବର ଦାସଙ୍କୁ 26ତମ ରାଜ୍ୟପାଳ ଭାବରେ ନିଯୁକ୍ତ କରିଥିଲେ। ସେ 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।